ସେମିତି ଲୋକମାନଙ୍କର କୌଣସି ଆଉ ସଂକଳ୍ପ ବିକଳ୍ପର ପ୍ରଶ୍ନ ଉଠୁନି। ଲୀଳା ପାଇଁ ଦେହି ବାଁସାନ୍ତି ଧର୍ମ ଏକ ଲୀଳା ପାଇଁ କହୁଛନ୍ତି, ତା ବୋଲେ ଦେ ନହେଲେ ତୋ ବାପ କହିବୁ, ଏଇଟା କେବଳ ଛାତ୍ର କ'ଣ ଲୀଳା ପାଇଁ ସେଟା କହୁଛନ୍ତି, କିନ୍ତୁ ବାସ୍ତବ ତାଙ୍କର ହୃଦୟ ସେ ସ୍ତ୍ରୀ ନା ପୁରୁଷ ଏମିତି ସ୍ଥିତିରେ ଅଛନ୍ତି ସେମାନେ। ହଁ, ସେ ନିଜକୁ ପୁରୁଷ ମାନୁନାହାନ୍ତି କି ସ୍ତ୍ରୀ ମାନୁନାହାନ୍ତି, ଏଭଳି ସ୍ଥିତିରେ ସେ କପଡ଼ା ପିନ୍ଧିଥିଲେ କେତେ ନ ପିନ୍ଧିଥିଲେ କେତେ, ସେ କପଡ଼ାଟା କ'ଣ ତାଙ୍କ ପାଇଁ ପରଦା ହେବ, ପ୍ରତିବନ୍ଧକ କ'ଣ ଗୋଟେ ହେବ, କ'ଣ ତା ପାଖରେ ଗୋଟେ କପଡ଼ା ଲାଗି ଗୋଟେ ଲଜ୍ଜା ଗୋଟେ କ'ଣ ରହିବ। ଦେଖିବାକୁ ଗଲେ ଯିଏ ଦାସ ଦାସୀ ଜଣଙ୍କ ହେଇଛି ସାଧାରଣ କ୍ଷେତ୍ର ଦେଖିଲେ ତାର କ'ଣ ମହତ୍ଵ ଅଛି, କ'ଣ ମହତ୍ଵ ତାର ଅଛି, ତାର ଏକମାତ୍ର ମହତ୍ଵ ଥାଏ ମୋର ମାଲିକ ଯେତେବେଳେ ଯାହା କହିବ ମୁଁ ତାହା କରିବି, ଏବଂ ତାଙ୍କ ମନ ଜାଣିକି ଯାହା ତାଙ୍କ ସୁଖ ମୁଁ ସେୟା କରିବି, ତତ୍ ସୁଖେ ସୁଖିତ। ଏଇ ବ୍ୟକ୍ତ ଦାସ ଦାସୀର କ'ଣ ଅଛି, ଆଉ କିଛି ଅଛି ଅହଙ୍କାର? ସେମିତି ଏଠି ଲୋକମାନେ ଏକ ଦୃଷ୍ଟାନ୍ତ ଚକ୍ରରେ ଆମକୁ ବୁଝିବାକୁ ପଡ଼ୁନି। ଆଉ ଗୋପୀକୃଷ୍ଣ ତ ଛାଡ଼ ଯେତିକି ପ୍ରଭୁ ପ୍ରେରଣା ଦେଉଛନ୍ତି ସେ ଅନୁସାରେ ଆମର ଆସ୍ୱାଦନ, ତେଣୁ ଭଗବାନ ଗୋପୀଙ୍କର ଚର୍ତ୍ତା କଲାବେଳେ ଆଉ କ'ଣ ଯଦି ଦୃଷ୍ଟାନ୍ତ କିଛି ନାହିଁ, ସେଇଠି ପ୍ରତିବନ୍ଧକ କ'ଣ ଅଛି ଲୁଗାଟାରେ, ତେଣୁ ଆସି କପଡ଼ା ନେଇକି ଗଲେ ଆଜ୍ଞା ମୁଁ କହିଲେ ହଁ ଏଇଟା ବର୍ତ୍ତମାନ ଠିକ ହେଲା, ପୁଣି ପୁଣି ନମସ୍କାର କର, କେତେ କଥା ଆଡ଼ି ପୁଣି କରିଛନ୍ତି ନାହିଁ, ତେଣୁ ଭଗବାନ ପାଖରେ ଏଭଳି କୌଣସି ନିଜର ଅସ୍ତିତ୍ୱ ଗୋପମାନଙ୍କର ଅଛି, ଏଇଟା ଗୋଟେ ଦୃଷ୍ଟାନ୍ତ। ତେଣୁ ଯେତେ ଭକ୍ତ ଏଇଭଳି ତାଙ୍କର ସ୍ଥିତି ଥାଏ, ଏବଂ ୟା ନାମ ହେଉଛି ଭକ୍ତି, ପ୍ରେମ ଭକ୍ତି, ଏଇଟା ଯେଉଁ ଚତୁଶୋକ ଯେଉଁ ପ୍ରୟୋଜନ ତତ୍ତ୍ୱ ହେଉଛି ଏଇ ସମ୍ବନ୍ଧ ତତ୍ତ୍ୱଙ୍କୁ ଉପଲବ୍ଧ କରିବା ପାଇଁ ଯେଉଁ ସାଧନ, ଏବଂ ସାଧନ କରିବା ଦ୍ୱାରା ଯେଉଁ ଭକ୍ତି ପ୍ରେମ, ଏଇ ତିନି ତତ୍ତ୍ୱ ନିର୍ଦ୍ଧାର କରିଛି ଚୈତନ୍ୟ ତତ୍ତ୍ୱ ଅନୁସାରେ, ତେଣୁ ଏଇ ହେଉଛି ପ୍ରୟୋଜନ ତତ୍ତ୍ୱ, କ'ଣ ଭଗବାନ ବ୍ୟକ୍ତ ଆଉ କିଛି ନାହିଁ, ତାକୁ ତୁମେ ଯେଉଁ ଧାରା ଯେଉଁ ଲାଙ୍ଗୁଏ ଯେମିତି ଦେଇ ବୁଝ, ସର୍ବତ୍ର ସର୍ବଦା ବୁଝ, ବାହାରେ ଭିତରେ ବୁଝ, ଯେଉଁ ଯାତ୍ରୀ ଦୃଷ୍ଟାନ୍ତ ନେଇକି ତୁମକୁ ବୁଝିବା ପାଇଁ ସୁବିଧା ହେଉଛି ବୁଝ, ମାତ୍ର ତ ତୁମର ଅସ୍ତିତ୍ୱ କିଛି ନାହିଁ, ତା ନାଁ ହେଉଛି ଭକ୍ତି ଯୋଗ। ସିଏ ତ ଭକ୍ତିର ସ୍ଥିତି ଆଉ ହେଉଛି ନା, ଏଇଟା ବି ପ୍ରୟୋଜନ ନିଜର ଅସ୍ତିତ୍ୱ କିଛି ନାହିଁ ନା ମନେ ରଖିବା, ଖାଲି ମନେ ରଖିଲେ ହବ, ବୋଧ କରିବାକୁ ପଡ଼ିବ, ମନରେ ତ ଆସୁଛି ଭୁଲୁଛ ଆସୁଛି ଭୁଲି ଯାଉଛି ଆଉଛି। ଭକ୍ତି ଯୋଗ ବିଧାନାର୍ଥମ ପ୍ରଥମ ପଶ୍ୟ ମହେଶ ପ୍ରିୟ ପ୍ରିୟ ଅସ୍ତୁ, ଆଉ କ'ଣ କହୁଛନ୍ତି ଟିକେ ଜ୍ଞାନ କି ଅପୂର୍ବ ରହସ୍ୟ ସ୍ୱରୂପ ପ୍ରେମ ଭକ୍ତି କହି ଜିଜ୍ଞାସ୍ୟ ଉପାୟ କହତେ ହେଁ ଯୋ ଶ୍ରୀ ଗୁରୁଦେବ କେ ଶରଣାପନ୍ନ ହୋନେ ସେ ଜାନା ଯା ସକ୍ତା ହେ ଏତାମଦେବ ଜିଜ୍ଞାସ୍ୟ ତତ୍ତ୍ୱ ଜିଜ୍ଞାସୁନାତ୍ମନ ଅନ୍ୟ ବ୍ୟତିରେକାଭ୍ୟାଂ ଚକ୍ଷାତ୍ ସର୍ବତ୍ର ସର୍ବଦା ବିଧି ଓ ନିଷେଧ କେ ଦ୍ୱାରା ଯୋ ସଦା ସର୍ବସ୍ଥାନ ପର ବିଦ୍ୟମାନ ରହତା ହେ ମେରେ ତତ୍ତ୍ୱ ଜ୍ଞାନ କୋ ଜାନ୍ନେ କେ ଇଚ୍ଛୁକ ବ୍ୟକ୍ତି ଶ୍ରୀ ଗୁରୁଦେବ ସେ
उसी विषय बा उपाय की जिज्ञासा करते हैं। श्यामदास विरचित चैतन्य चरण सुमिलिका कहते किसी प्रकार के अभाव का अनुभव होने पर जिज्ञासा पैदा होती है। जीव अनेक प्रकार के अभावों का अनुभव करता है, अतः उसके लिए अनेक प्रकार की जिज्ञासाएं भी है। समस्त अभावों का मूल है सुख का अभाव, सुख सुख का अभाव, रस स्वरूप आनंद स्वरूप श्री भगवान को प्राप्त करने पर ही सुख के अभाव की निवृत्ति हो सकती है, एवं समस्त जिज्ञासाओं का भी अवसान हो सकता है। कौन कले भगवान तो भगवान को स्मरण कले भगवान को प्राप्त कर प्राप्त कर ले, अतः आनंद स्वरूप श्री भगवान की प्राप्ति का उपाय ही मुख्य जिज्ञासा कही जा सकती है। श्री भगवान का तथार्थ अनुभव कर लेना ही तथार्थ भगवत प्राप्ति करना है। यथार्थ अनुभव कर लेना अनुभव कर लेना यात्रा प्रथा होता यही कह होता पहले यह कहा जा चुका है कि भगवान का यथार्थ अनुभव केवल मात्र प्रेम भक्ति के द्वारा ही हो सकता है। प्रेम भक्ति ही सबतो भावेन प्रधान अभिधेय या उपाय है। प्रधान अभिधेय या उपाय वो है जो सब प्रकार से निर्भर करने योग्य हो एवं जिसके लिए शास्त्र में एक अन्य विधि हो, दुई व्यतिरेक विधि हो, तीन अन्य निरपेक्षता हो, चारी सार्वत्रिकता हो तथा पांच सदा तनत्व हो। तनत्व सदा तनत्व सदा तनत्व अन्य विधि कौन कहेंगे अर्थात उस उपाय का अवलंबन करने से अभिष्ट की प्राप्ति होती है। ऐसी कोई शास्त्रोक्ति हो अन्य विधि अर्थात उस उपाय का अवलंबन करने से अभिष्ट की प्राप्ति होती है। ऐसी कोई शास्त्रोक्ति हो हाँ अभिवृत्ति कौन शास्त्र उक्ति थाए अभिष्ट पूर्ण हो यदि अभिष्ट पूर्ण न हो शास्त्र उक्त नुह शास्त्र नुहे से उक्ति से युक्ति दुई व्यतिरेक विधि अर्थात उस उपाय के अवलंबन किए बिना अभिष्ट की सिद्धि नहीं हो सकती। ऐसी कोई शास्त्रोक्ति हो से उपाय अवलंबन कर भगवत बोलो हबनी को शास्त्र मना कर शत्रु तीन अन्य निरपेक्षता अर्थात वो उपाय अभिष्ट प्राप्ति कराने में किसी अन्य उपाय की अपेक्षा न सहायता न रखता हो अन्य कहार सहायता से प्राप्त हबनी से स्वयं प्राप्त हब लेकिन कहते भक्ति योग स्वतंत्र से कार सहायता नहीं सहायता बुझे हमारे कथा तो बारम्बार है भगवान प्राप्त हेल्ले कौन तपस्या द्वारा मन द्वारा बुद्धि द्वारा जो भगवत प्राप्त नहीं से स्वयं प्राप्त हो चार सार्वत्रिकता अर्थात उस उपाय का सब लोग सब स्थानों पर सर्वावस्था में अवलंबन कर सके तथा पांच सदातनत्व अर्थात उस उपाय का हर समय हर अवस्था में अवलंबन किया जा सकता हो।
सार्वत्रिकता कहले उस उपाय का सब लोग सब स्थानों पर सर्वावस्था में अवलंबन कर सके। एक अन्य विधि कहले अर्थात उस उपाय का अवलंबन करने से अभिष्ट की प्राप्ति होती है, ऐसी कोई शास्त्रोक्ति हो ताको कहा जाए अन्वय। एमिति कोटी शास्त्रोक्ति अच्छी जहाँ को अवलंबन कले भक्ति प्राप्त है, एटा को अवलंबनीय शास्त्र एटा हो अन्वय। अर्थात उस उपाय के अवलंबन किए बिना अभिष्ट की सिद्धि नहीं हो सकती, ऐसी कोई शास्त्रोक्ति हो समझ कल जो कहते सुना बिना अलंकार हो पारे ही व्यतिरेक होगा ना सुना अलंकार हम हम सुना बिना अलंकार अलंकार सुना हम कि सुना बिना हो पारे सुना बिना अलंकार हम नाटा हूँ व्यतिरेक तीन अन्य निरपेक्षता अर्थात वो उपाय अभिष्ट प्राप्ति कराने में किसी अन्य उपाय की अपेक्षा न रखता हो स्वयं अब नहीं भारी इम्पोर्टेंट अन्य को अपेक्षा नहीं तो एकमात्र अपेक्षा अरे अन्य जिस तो सत्ता नहीं पुणे अपेक्षा करो ଭାଇ ଦୁଇ ଜିନିଷ ପତା ନାହିଁ ଯେ ଆମ ବୁଦ୍ଧିରେ କଣ ସେଟା ସମ୍ବିଧାନ ଗୁଡିକ ଏମିତି କରିଦେଲେ ହେଇଯିବ ସେଇଟା ଉଚିତ ନାହିଁ କିଛି ଆମକୁ ନିର୍ଦ୍ଦେଶ ଦିଆଯାଏ ସ୍ୱୟଂ ସେ କହୁଛନ୍ତି ନିଜେ ହେ ନିଜେ ତେଣୁକରି ତାଙ୍କ ଆଉ କୌଣସି ଅବଲମ୍ବନ ଏଇଟା ହଉଛି ପକ୍ଷବାଦ ଭଗବାନ ମାନେ ପ୍ରକାର ବେଳେ ଆମକୁ ଏୟା ବୁଝେଇ ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ତ ଏକୁଟିଆ ଅଛି ଆଉ ତ କେହି ନାହାନ୍ତି ମୁଁ ଏକୁଟିଆ ଅଛି ତାହେଲେ ମୁଁ ସବୁ କରୁଛି ଏୟା ପାଇଁ ବୁଝ କି କରୁଛୁ ନିଜେ ବୋଧେ ମୁଁ ସାଧନ କରିଦେଇ ପାଇଛି ଭଗବାନ ନିଜେ ସବୁ କରୁଥିବେ ନା ନାଇଁ ସେ ସବୁ ନିଜେ କରୁଛି ଆଉ କେହି କିଛି କରୁନାହାନ୍ତି କେହି ନାହାନ୍ତି ବେଳେ ସେମାନେ କହିଦେଇଛି ଅଲଗା ଏଇଟା ଯୋଜନା ଆମର ହୃଦୟଙ୍ଗମ ହବ ବା ଆମେ ବୁଝିପାରିବା ଯେ ଭଗବାନ ବ୍ୟକ୍ତ ମୋତେ ମିଶେଇ କେହି କିଛି କରୁନାହାନ୍ତି କେହି କରିପାରୁନାହାନ୍ତି ଭଗବାନ ସେଇଟା ଚାହୁଁଛନ୍ତି କହ ଏଇଟା ଯିଏ ବୁଝିଲା ସିଏ ମୋର ଭକ୍ତ ନହେଲେ ମୁଁ ତାର ଭକ୍ତ ହେଲେ ଚଳିବ ଅନୁଭବ ରହିଯାଉଛି ମୁଁ କଲି ଏଇଟା ମୋର ମୁଁ କଣ କରୁଛି ହଉଛି ଭାଇ ସେଇ ସ୍ତର ମାନେ ବୁଝିବାଟା ଏବେ ଦେଖନ୍ତୁ ତାଙ୍କରି କୃପାରେ ହିଁ ସେ ଭାବଟା ମୋତେ ଆସିବ ବିନା ତାଙ୍କରି କୃପା ହେଲେ ସିଏ ଭାବ ବି ଆସିବାଟା ସହଜ ନୁହଁ ନାଇଁ ସଙ୍ଗ କଲେ ତ ଦୋଷ ଲାଗିବ ଆଉ ଆଉ ମୁଁ ସତ୍ସଙ୍ଗ କରୁଛ ମାନେ ସେଇ କୀର୍ତ୍ତନ ତଣ୍ଡି ପଶିବି ଆଉ ସତ୍ସଙ୍ଗତ୍ୱ ନିସଙ୍ଗତ୍ୱ ସେ ରଙ୍ଗ ଲାଗିବ ଆପଣ ଯୋଉ ସଙ୍ଗ କଲେ ତ ଆମେ ଜାଣିଛେ ନା ନାହିଁ ଯୋଉ ସଙ୍ଗ କଲେ ତା ରଙ୍ଗ ଲାଗୁଛି ନା ଆଉ ଭଗବତୀ ସଙ୍ଗ ସତ୍ସଙ୍ଗ କଲେ ତା ରଙ୍ଗ ଲାଗିବ ଯୋଉଟା ବର୍ତ୍ତମାନ ଆମକୁ ଗୋଟେ ଅସାଧ୍ୟ ପରି ବୋଧ ହଉଛି ଯେ ବାବା ଯେତେବେଳେ କହୁଥିଲେ ଆମର ଯେ ତସ୍ମା ସର୍ବତ୍ର ସର୍ବଦା କମ କଥା ସର୍ବତ୍ର ଆଉ ସବୁ କାଳରେ ସିଏ ହିଁ ଅଛନ୍ତି ସିଏ ହିଁ ତାଙ୍କ ଇଚ୍ଛାରେ ହିଁ ସବୁ ହଉଛି ବୋଲିକି ଯୋଉ ଭାବନାରେ ଗୋଟେ ପ୍ରତିଷ୍ଠିତ ହବା ଗୋଟେ ଅସାଧ୍ୟ ପରି ବୋଧ ହଉଛି ବର୍ତ୍ତମାନ କିନ୍ତୁ କାର୍ପଣ୍ୟ ଦେବା ଫଳରେ କିବା ଅସାଧ୍ୟ
କିନ୍ତୁ ଏ ସାଧୁ ସଂଘ କରୁ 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 କେତେବେଳେ ଅସାଧ୍ୟ ଜିନିଷ ସାଧ୍ୟ ହେଇଛି ଜଣାପଡୁନି ଜଣାପଡିବନି ଜଣାଇବି ପାରିପାରିନଥିବ ଅସାଧ୍ୟ ବୋଲି ମନେ କରାହଉଛି ସେଟା କେତେବେଳେ ତାର ସପ୍ତାହ ସହ ମୂଳ ସହ ଉଡି ଯାଇଥିବ ଜାଣିପାରିବ।